ପିଲାମାନେ, କେମିତି ଅଛ? ହଁ, ଭଲ ଅଛ ତ? ଠିକ ଅଛି। ଆଚ୍ଛା, ଆମେ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ଆମ ଦେଶରେ, ସାରା ପୃଥିବୀରେ ବର୍ତ୍ତମାନ ତାର ତାଣ୍ଡବ ଲୀଳା ଆରମ୍ଭ କରିଛି, ସେଇ ତାଣ୍ଡବ ଲୀଳାରୁ ଆମେ ରକ୍ଷା ପାଇବା ପାଇଁ ସରକାରଙ୍କର ଯେଉଁ ନିୟମ ଆମେ ଆଜି ପର୍ଯ୍ୟନ୍ତ ମାନି ଆସିଛେ ଏବଂ ଆଗାମୀ ଦିନରେ ମଧ୍ୟ ମାନିବା, ଯଥା ବାର ବାର ହାତ ଆମେ ସାବୁନରେ ଧୋଇବା, ତା ସହିତ ସେତିକି ଜରୁରୀ କାମ ନ ପଡ଼ିଲେ ବାହାରକୁ ଯିବା ନାହିଁ। ଯଦି ବା ଜରୁରୀ କାମରେ ଆମେ ଯିବା, ତାହେଲେ ଆମେ ମାସ୍କ ବ୍ୟବହାର କରିବା ଏବଂ ଘରକୁ ଫେରିଲେ ଆମେ ହାତକୁ ସାବୁନରେ ଭଲ ଭାବରେ ଧୋଇବା। ତାପରେ ଆମେ ସାମାଜିକ ଦୂରତା ରକ୍ଷା କରିବା, ତା ସହିତ ଆମେ ସ୍ୱଚ୍ଛତା ଅବଲମ୍ବନ କରିବା। ଏଇସବୁ ନିୟମ ମାନିଲେ ଆଜି ପର୍ଯ୍ୟନ୍ତ କରୋନା ଆମଠାରୁ ଦୂରେଇକି ରହିଛି। ଆଗାମୀ ଦିନରେ ମଧ୍ୟ କରୋନା ଆମଠାରୁ ବହୁତ ଦୂରରେ ରହିବ। ଏବଂ ଶେଷରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମ ସମସ୍ତଙ୍କୁ ଈଶ୍ୱର ସହାୟ ହୁଅନ୍ତୁ ଏବଂ ଏ ମହାମାରୀ କରୋନା କବଳରୁ ରକ୍ଷା କରନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଚ୍ଛା, ଆରମ୍ଭ କରିବା ପୂର୍ବରୁ ପିଲାମାନେ, କହିଲ ଦେଖି, ଆମର ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମେ ଯେଉଁ ଆମ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି ବର୍ତ୍ତମାନ ଆମ ସମାଜକୁ, ଏ ମନୁଷ୍ୟ ସମାଜକୁ, ଏ ପ୍ରକୃତିକୁ ପ୍ରାକୃତିକ ବିପର୍ଯ୍ୟୟ ବାର ବାର ହତାଶ କରି ଚାଲିଛି। ତାହେଲେ ଏ ପ୍ରାକୃତିକ ବିପର୍ଯ୍ୟୟ କ'ଣ? ଆଚ୍ଛା, ତମେମାନେ କହିଲ ଦେଖି, ପ୍ରାକୃତିକ ବିପର୍ଯ୍ୟୟ କ'ଣ ସବୁ ଜାଣିଛ? ହଁ, କୁହ। ବାତ୍ୟା, ବନ୍ୟା। ଆଚ୍ଛା, ଆଉ କ'ଣ ଜାଣିଛ ସବୁ? ମରୁଡ଼ି। ଏଇ ହେଉଛି ସବୁ ଆମର ପ୍ରାକୃତିକ ବିପର୍ଯ୍ୟୟ। ବର୍ତ୍ତମାନ ବାର ବାର ପ୍ରତିବର୍ଷ ଦେଖାଯାଉଛି କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଆମକୁ ହତାଶ କରିବାରେ ଚାଲିଛି। ତେଣୁ ଏ ପ୍ରାକୃତିକ ବିପର୍ଯ୍ୟୟରୁ ଆମେ କିପରି ଭାବରେ ରକ୍ଷା ପାଇବା, ସେଇ ବିଷୟରେ ଆମେ ଟିକିଏ ଚିନ୍ତା କରିବା। ବର୍ତ୍ତମାନ ଆମେ ଏହା ପୂର୍ବରୁ ଏବେ ନିକଟରେ ଯାଇଥିବା ପ୍ରାକୃତିକ ବିପର୍ଯ୍ୟୟର ନାଁ କହିଲ। ଏଇ କମ୍ ଦିନ ପୂର୍ବେ କୋଉ ପ୍ରାକୃତିକ ବିପର୍ଯ୍ୟୟ ହୋଇ ଆମ ଅଞ୍ଚଳର ଅନେକ କ୍ଷତି ଘଟେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ତାହା ପୂରଣ ହୋଇପାରି ନାହିଁ? କହିଲ ଦେଖି। ଫନି। ହଁ, ଫନି, ଠିକ ଅଛି, ଫନି। ଆଚ୍ଛା, ଏଇ ଫନି କେବେ, କୋଉ ଦିନ ହୋଇଥିଲା କୁହ? ହଁ, ମେ ମାସ 3 ତାରିଖ, ଅର୍ଥାତ୍ 2019 ମସିହା ମେ ମାସ 3 ତାରିଖ ଦିନ ସକାଳୁ ଏ ଫନି ମହାବାତ୍ୟା ଆମ ଅଞ୍ଚଳରେ ତାଣ୍ଡବ ଲୀଳା ଘଟେଇ ଆମର ଅନେକ ଧନ ଜୀବନ ନଷ୍ଟ କରିଥିଲା। ତାହେଲେ କ'ଣ କ'ଣ ସବୁ ଆମର କ୍ଷତି ହେଇଥିଲା ଏ ଫନି ମହାବାତ୍ୟା ଦ୍ୱାରା, ତମେ ଜାଣିଛ କି? ହଁ, କହିଲ ଦେଖି। ହଁ, ସବୁ ଘର ଦ୍ୱାର ଗୁଡ଼ାଏ ଭାଙ୍ଗି ଦେଇଥିଲା, ଅନେକ ଘର ଦ୍ୱାର ଭାଙ୍ଗି ଦେଇଥିଲା। ଆଉ କ'ଣ କରିଥିଲା? ଅନେକ ଗଛପତ୍ର ସବୁ ଭାଙ୍ଗି ଉପାରି ଆମ ଅଞ୍ଚଳରେ ଥିବା ଜଙ୍ଗଲ ସବୁ ମାଟିରେ ମିଶାଇ ଦେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଏହା ପୂରଣ ହୋଇନାହିଁ। ଯାହାଫଳରେ ଏଇ ଜଙ୍ଗଲ ନଥିବା ଯୋଗୁଁ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛେ। ତାହେଲେ ଏଇ ଜଙ୍ଗଲ ବିଷୟରେ, ଏଇ ଜଙ୍ଗଲର ମୁଖ୍ୟ ହେଉଛି ଗଛ। ଗଛ, ଅନେକ ଗଛକୁ ନେଇକରି ଜଙ୍ଗଲ ସୃଷ୍ଟି ହେଇଥାଏ। ତାହେଲେ ଏଇ ଗଛ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ଏଇ ଗଛ ବିଷୟରେ ଆଲୋଚନା କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଗୋଟିଏ ସୁନ୍ଦର ଗୀତ ବୋଲିବା। ତମକୁ ଗୀତ ଭଲ ଲାଗେ ନା? ହଁ। ଆଚ୍ଛା, ମୁଁ ଗୀତଟି ବୋଲିବି, ତମେ ସମସ୍ତେ ପାଳି ଧରିବ, ମନେ ରଖିବ ଆଉ ତାକୁ ସେଇ ଗୀତଟିକି ଯାଇକି ଘରେ ଘରେ ବା ଘରେ ବାରମ୍ବାର ଅଭ୍ୟାସ କଲେ ଗୀତଟି ମନେ ରହିବ ଏବଂ ତମକୁ ମଧ୍ୟ ଆନନ୍ଦ ଲାଗିବ। ଆଚ୍ଛା, ମୁଁ ବର୍ତ୍ତମାନ ଗୀତଟି ବୋଲିବି, ତମେ ସମସ୍ତେ ମୋ ସହିତ ମିଶିକି ବୋଲିବ। ଠିକ ଅଛି? ବୋଲିବା। ଆଚ୍ଛା, ଠିକ ଅଛି। ଶୁଣରେ ପିଲାଏ ଶୁଣ, ଗଛ ଲଗାଇବା କରି ଯତନ ବଉଳ ଲୋ, ସେ ତ ଅଟେ ଆମର ଜୀବନ। ଜୀବନ ବଉଳଲୋ। ଏ ଗଛ, ଏ ବୃକ୍ଷ, ଏ ବୃକ୍ଷ ହେଉଛି ଆମର ଜୀବନ। ଖାଲି ଆମର ନୁହଁ, ଇଏ ଜୀବଜଗତର ଜୀବନ ହେଉଛି ବୃକ୍ଷ। ଏ ଜୀବଜଗତର ଜୀବନ ହେଉଛି ବୃକ୍ଷ। ତାହେଲେ କିପରି ଭାବରେ ଇଏ ଆମର ଜୀବନକୁ ରକ୍ଷା କରୁଛି, ଆମ ଜୀବନକୁ ବଞ୍ଚଉଛି, ଏଇ ଗୀତରେ ଆମେ ଭଲ ଭାବରେ ବୁଝିବା। ଆଗେ ଗୀତଟିକି ଶୁଣିବା, ତାପରେ ମନେ ରଖିବା, ତାପରେ ଯାଇକି ଗୀତଟି ବୁଝିବା। ଆଚ୍ଛା, ଆଉ ଥରେ ମୁଁ ବୋଲୁଛି। ଶୁଣରେ ପିଲାଏ ଶୁଣ, ଗଛ ଲଗାଇବା କରି ଯତନ ବଉଳଲୋ, ସେ ତ ଅଟେ ଆମର ଜୀବନ ବଉଳଲୋ। ମାଟି ତଳୁ ଜଳ ନେଇ ଆକାଶ ମାର୍ଗକୁ ଦିଏ ପଠାଇ ବଉଳଲୋ, ସେ ତ ମେଘ ବରଷିବା ପାଇଁ ବଉଳଲୋ। ଘର ତିଆରିବା ପାଇଁ ଆସବାବ ପତ୍ର ଥାଏ ଯୋଗାଇ ବଉଳଲୋ, ରନ୍ଧାକୁ ଜାଳେଣି ଦେଇ ବଉଳଲୋ। ଅଙ୍ଗାରକ ବାଷ୍ପ ନିଏ, ଅମ୍ଳଜାନ ବାୟୁ ପ୍ରସ୍ତୁତ କରେ ବଉଳଲୋ, ଆମେ ନେଉ ତାକୁ ପ୍ରଶ୍ୱାସରେ ବଉଳଲୋ। ଫଳ ଖାଦ୍ୟ ଶସ୍ୟ ଦେଇ ଭୋକିଲା ପେଟକୁ ଆମ ପୁରଇ ବଉଳଲୋ, ସେ ତ ଆମ ଜୀବନ ରକ୍ଷା କରଇ ବଉଳଲୋ। ମାଟିକୁ ଜାବୁଡ଼ି ଧରଇ କ୍ଷୟରୁ ତାହାକୁ ରକ୍ଷା କରଇ ବଉଳଲୋ, ସେ ତ ଆମରି ମଙ୍ଗଳ ପାଇଁ ବଉଳଲୋ। ଆମ ରୋଜଗାର ପାଇଁ ଝୁଣା, ଲାଖ, ମହୁ ଥାଏ ଯୋଗାଇ ବଉଳଲୋ, ରୋଗକୁ ଔଷଧ ଦେଇ ବଉଳଲୋ। ଖାଦ୍ୟ ପ୍ରସ୍ତୁତି ସମୟେ ଜଳୀୟ ବାଷ୍ପକୁ ବାୟୁରେ ଛାଡ଼େ ବଉଳଲୋ, ବାୟୁମଣ୍ଡଳ ଥଣ୍ଡା କରାଏ ବଉଳଲୋ। ଏ ଗୀତଟି ଭଲ ଲାଗିଲା? ଆଚ୍ଛା, ତମେ ମନେ ରଖିବ ଗୀତଟି। ଆମେ ବାର ବାର ଅଭ୍ୟାସ କରିବା, ଗୀତଟିକି ମନେ ରଖିବା। ମନେ ରଖିଲେ ଇଏ ବୃକ୍ଷ ସମ୍ପର୍କରେ, ଇଏ ଗଛ ସମ୍ପର୍କରେ ଆମେ ଅନେକ କଥା ଜାଣିପାରିବା ଏବଂ ଏହାକୁ ଆମେ ମନେ ରଖି ଆମେ ଗଛର ଉପକାରିତା ସମ୍ବନ୍ଧରେ ଅନେକ କଥା ଜାଣିପାରିବା। ଏବେ ଆମେ ଆସିବା ଗୀତଟି, ବର୍ତ୍ତମାନ ଗୀତଟିକୁ ଆମେ ଟିକେ ବୁଝିବା। ତାହେଲେ ଗୀତଟି ବୁଝିବା, ପୁଣି ଥରେ ଆବୃତ୍ତି କରିବା, ତାପରେ ଆମେ ବୁଝିବା ଗୀତଟିକି। ଶୁଣରେ ପିଲାଏ ଶୁଣ, ଇଏ ଗଛ ଲଗାଇବା କରି ଯତନ ବଉଳଲୋ, ସେ ତ ଅଟେ ଆମର ଜୀବନ ବଉଳଲୋ। ଏ ବୃକ୍ଷ, ଏ ବୃକ୍ଷ ହଉଛି ଆମର ଜୀବନ। ଏ ବୃକ୍ଷ ହଉଛି ଆମର ଜୀବନ। ସେଇଥିପାଇଁ କବିତା ଶୀର୍ଷକ ବା ଏ ଗୀତଟିର ଶୀର୍ଷକ ହଉଛି ବୃକ୍ଷ ହିଁ ଜୀବନ। ବୃକ୍ଷ ହିଁ ଜୀବନ। ତାହେଲେ ଏଇ ଗଛକୁ ଆମେ ଯଦି ଆମର ଏଇ ଜୀବନ, ତାହେଲେ ଏଇ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଖାଲି ଆମେ ନୁହଁ, ଏ ଜୀବ ଜଗତ ବଞ୍ଚିବ। ଏ ଜୀବ ଜଗତ ବଞ୍ଚିବ। ଯଦି ଗଛ ଏ ପୃଥିବୀରୁ ଲୋପ ପାଇଯିବ, ତାହେଲେ ସମସ୍ତ ଜୀବ ଜଗତ ଏ ସମାଜରୁ ବା ଏ ପୃଥିବୀରୁ ଲୋପ ପାଇଯିବ। ତାହେଲେ କିପରି ଲୋପ ପାଇଯିବେ, ସେ ବିଷୟରେ ଆମେ ଆଗକୁ ଜାଣିବା। ବର୍ତ୍ତମାନ ଏଇ ଗଛ ଖାଲି ଲଗେଇଦେଲେ ହବନି। ଗଛକୁ ଲଗେଇ ଦେଇକି ଆମେ ଯତ୍ନ ନେବା ଏବଂ ତାକୁ ପାଳି ପୋଷିକି ଆମେ ବଡ଼ କଲେ ଏ ହିଁ ଆମର ଜୀବନକୁ ରକ୍ଷା କରିବ। ଏ ହେଉଛି ଏ ଉଦ୍ଭିଦର ମହତ୍ଵ। ତାପରେ ଦ୍ୱିତୀୟ ପଦ। ମାଟି ତଳୁ ଜଳ ନେଇ ଆକାଶ ମାର୍ଗକୁ ଦିଏ ପଠାଇ ବଉଳଲୋ, ସେ ତ ମେଘ ବରଷିବା ପାଇଁ ବଉଳଲୋ। ଖାଲି ଆମେ ବଞ୍ଚିବା ପାଇଁ ଯେମିତି ଉଦ୍ଭିଦର ଆବଶ୍ୟକତା ଅଛି, ସେମିତି ଜଳର ମଧ୍ୟ ଆବଶ୍ୟକତା ଅଛି। ତାହେଲେ ଏଇ ଜଳ କିପରି ଭାବରେ ଆମର ସନ୍ତୁଳନ ରକ୍ଷା କରୁଛି ବା ଜଳ ଆମେ କିପରି ଭାବରେ ପାଇବା, ତାହା ଏଇ ଉଦ୍ଭିଦ ଦ୍ୱାରା ହିଁ ସମ୍ଭବ ହେଉଛି। ଏ ଜଳ ଏଇ ଯେଉଁ ଗଛର ଚେର ବା ମୂଳ, ଏଇ ମୂଳ ଚେର ମାଟିରେ ପ୍ରବେଶ କରିକି ଥାଏ। ଯେତେବେଳେ ୟାର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଖାଦ୍ୟର ଆବଶ୍ୟକତା ପଡ଼େ, ସେତେବେଳେ କ'ଣ କରେ ନା ଏଇ ଗଛ ବା ଉଦ୍ଭିଦ ମାଟି ତଳୁ ଜଳ ସହିତ ଖଣିଜ ଲବଣ, ତାର ଖାଦ୍ୟ, ତାର ଖଣିଜ ଲବଣକୁ ମାଟିରୁ ଟାଣିକି ଆଣେ ଜଳ ସହିତ। ତାହେଲେ ମାଟି ତଳୁ ଏ ଚେର ମାଧ୍ୟମରେ ସେ ଜଳକୁ ଶୋଷିକି ଆଣିବା, ଟାଣିକି ଆଣେ। ଆଣିକିରି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରିକି ପଠାଇ ଦିଏ ଜଳୀୟ ବାଷ୍ପ ଆକାଶକୁ। ଏ ଜଳୀୟ ବାଷ୍ପ କ'ଣ କରେ ନା ଆକାଶରେ ମେଘ ସୃଷ୍ଟି କରେ। ଏଇ ମେଘ ଘନୀଭୂତ ହୋଇ ପୁଣି ବର୍ଷା ଆକାରରେ ପଡ଼େ। ଫଳରେ କ'ଣ ହୁଏ? ବର୍ଷା ପଡ଼ିବା ଦ୍ୱାରା ପୁଣି ସବୁଜିମା ଚାରିଆଡ଼େ ଭରି ଉଠେ। ବିଭିନ୍ନ ପ୍ରକାର ଫସଲ, ପନିପରିବା, ଖାଦ୍ୟଶସ୍ୟ ଏଇ ବର୍ଷା ଯୋଗୁଁ ସମ୍ଭବ ହୋଇଥାଏ। ତାହେଲେ ମାଟି ତଳୁ ଜଳ ନେଇ ଆକାଶ ମାର୍ଗକୁ ଦିଏ ପଠାଇ ମେଘ ବରଷିବା ପାଇଁ। ତାହେଲେ ଏଇ ଯୋଉ ମେଘ ବର୍ଷା ହେଉଛି, ମେଘ ବର୍ଷା ନହେଲେ ଆମ ଜୀବନ ଦୁର୍ବିଷହ ହୋଇପଡ଼ିବ, ଆମେ ବଞ୍ଚିପାରିବା ନାହିଁ। ତେଣୁ ଏଇ ମେଘ ବର୍ଷାର ମୁଖ୍ୟ କାରଣ ହେଉଛି ଏଇ ଉଦ୍ଭିଦ ବା ଗଛ, ଏଇ ବୃକ୍ଷ। ତେଣୁ ଆମେ ଏଇ ଉଦ୍ଭିଦକୁ ଯତ୍ନ ସହକାରେ ଲଗେଇବା ଏବଂ ତାକୁ ପାଳି ପୋଷି ବଡ଼ ବଡ଼ କରିବା। ତୃତୀୟ ପଦ୍ଧତି ହେଉଛି, ଘର ତିଆରିବା ପାଇଁ ଆସବାବ ପତ୍ର ଥାଏ ଯୋଗାଇ ବଉଳ ଲୋ, ସେ ତ ରନ୍ଧାକୁ ଜାଳେଣି ଦେଇ ବଉଳ ଲୋ। ଆଉ ଏ ଗଛ କ'ଣ କରେ? କିପରି ଭାବରେ ଆମର ଉପକାର କରେ ନା ଆମ ଘର ତିଆରି କରିବା ପାଇଁ ନିହାତି କାଠର ଆବଶ୍ୟକତା ଅଛି। ଯାହା କୁହନ୍ତୁ, ଏବେ ସିନା ଧନୀ ଲୋକମାନେ ଛାତ ଘର କରୁଛନ୍ତି। ଛାତ ଘର କଲେ ମଧ୍ୟ ସେଥିରେ ଝରକା, କବାଟ, ଖଟ, ଆଲେଣା, ଆଲମିରା, ଟେବୁଲ, ବେଞ୍ଚ, ଚୌକି ଆଦି ସବୁ କାଠରେ ନିର୍ମାଣ କରାଯାଉଛି। ତେଣୁ ଏଇସବୁ ତିଆରି କରିବା ପାଇଁ ଆମକୁ କ'ଣ କରେ ଇଏ ଗଛ? କାଠ ଯୋଗେଇଥାଏ। ଆଉ କ'ଣ କରେ ନା ଘର ତିଆରି କରିବା ପାଇଁ ମଧ୍ୟ, ଘରର ଅନ୍ୟାନ୍ୟ ଜିନିଷ, ଗରିବ ଲୋକମାନେ ଚାଳ ଘର, ଆଜବେଷ୍ଟ ଘର ତିଆରି କରୁଛନ୍ତି, ସେଥିପାଇଁ କାଠର ନିହାତି ଆବଶ୍ୟକତା ରହିଛି। ତେଣୁ ଏଇ କାଠ କୋଉଠି ଲୋକମାନେ ପାଇଥାନ୍ତି? ଏଇ ଉଦ୍ଭିଦ ଠାରୁ ପାଇଥାନ୍ତି। ଆଉ କ'ଣ କରେ କି ଗଛ ଯୋଗାଏ ଆମକୁ ନା ଆମକୁ ରାନ୍ଧିବା ପାଇଁ, ଆମେ ଖାଦ୍ୟ ରାନ୍ଧିବା ପାଇଁ, ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଜାଳେଣୀ ରୂପରେ ମଧ୍ୟ ଆମେ କାଠକୁ ବ୍ୟବହାର କରିଥାଉ। ତେଣୁ ଆମେ କ'ଣ କରିବା ନା ଗଛ ହିଁ ଆମର ଉପକାର କରୁଛି। ତେଣୁ ଗଛକୁ ଆମେ ଯତ୍ନ ନେଇକି ତାକୁ ବଢ଼େଇବା। ତୃତୀୟ ପଦ ହେଉଛି, ଅଙ୍ଗାରକ ବାଷ୍ପ ନିଏ, ଅମ୍ଳଜାନ ବାୟୁ ପ୍ରସ୍ତୁତ କରେ ବଉଳ ଲୋ, ଆମେ ନେଉ ତାକୁ ପ୍ରଶ୍ୱାସରେ ବଉଳ ଲୋ। ଇଏ ଗଛ କ'ଣ କରେ ନା ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ, ସେତେବେଳେ ପ୍ରଚୁର ପରିମାଣର ଅମ୍ଳଜାନ ଏହା ବାୟୁମଣ୍ଡଳକୁ ଛାଡ଼ିଥାଏ। ଆମେ ଜଳ ବିନା ଯେମିତି ବଞ୍ଚିପାରିବା ନାହିଁ, ସେମିତି ଶ୍ୱାସକ୍ରିୟା ବିନା ଆମେ ମଧ୍ୟ ବଞ୍ଚିପାରିବା ନାହିଁ। ତେଣୁ ଶ୍ୱାସକ୍ରିୟା କରିବା ପାଇଁ ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରିଥାଉ। ଅମ୍ଳଜାନ ବିନା ଆମେ କେବେ ବଞ୍ଚିପାରିବା ନାହିଁ। ତେଣୁ ଏ ଅମ୍ଳଜାନ ପ୍ରସ୍ତୁତି କିଏ? ଅମ୍ଳଜାନ ପ୍ରସ୍ତୁତିର କାରଖାନା କିଏ? ଏଇ ଉଦ୍ଭିଦ। ଏଇ ଉଦ୍ଭିଦ ହିଁ ଅମ୍ଳଜାନ ପ୍ରସ୍ତୁତ କରି ଆମ ଜୀବନକୁ ତଥା ଜୀବଜଗତକୁ ବଞ୍ଚେଇ ରଖୁଛି। ଯଦି ଏ ଉଦ୍ଭିଦ ଅମ୍ଳଜାନ ପ୍ରସ୍ତୁତ କରିପାରିବ ନାହିଁ, ତାହେଲେ ଆମ ଏଇ ଜୀବଜଗତ ଅମ୍ଳଜାନ ଗ୍ରହଣ କରିପାରିବେ ନାହିଁ ବା ସଂଗ୍ରହ କରିପାରିବେ ନାହିଁ। ଅମ୍ଳଜାନ ବିନା ସମସ୍ତ ମରିଯିବେ। ତେଣୁ ଏ ଗଛ ହିଁ ଆମର ଜୀବନ। ଇଏ ଜୀବନ, ଆମ ଜୀବନ ବଞ୍ଚେଇବା ପାଇଁ ଯେମିତି ଜଳର ଆବଶ୍ୟକତା ଅଛି, ସେମିତି ଅମ୍ଳଜାନର ନିହାତି ଆବଶ୍ୟକତା ଅଛି। ତେଣୁ ଅମ୍ଳଜାନ ଆମକୁ ଏଇ ଗଛ ହିଁ, ଏ ଉଦ୍ଭିଦ ହିଁ ଦେଇଥାଏ। ତାହେଲେ ଆମେ କ'ଣ କରିବା? ତାହେଲେ ଏଇ ଗଛକୁ ବଞ୍ଚେଇ ରଖିଲେ ଇଏ ଆମ ଜୀବନକୁ ବଞ୍ଚେଇ ରଖିବ। ତେଣୁ ଆମେ ଗଛର ଯତ୍ନ ନେଇ ବଞ୍ଚେଇ ରଖିବା ଏବଂ ଜଙ୍ଗଲ ସୃଷ୍ଟି କରିବା। ପରପଦଟି ହେଉଛି, ଫଳ ଖାଦ୍ୟ ଶସ୍ୟ ଦେଇ ଭୋକିଲା ପେଟକୁ ଆମ ପୁରଇ ବଉଳ ଲୋ, ସେ ତ ଆମ ଜୀବନ ରକ୍ଷା କରଇ ବଉଳ ଲୋ। ଉଦ୍ଭିଦ ଆମକୁ ଜଳ ଦେଲା, ଉଦ୍ଭିଦ ଆମକୁ ଅମ୍ଳଜାନ ଦେଲା। ଜଳ ଆଉ ଅମ୍ଳଜାନ ହେଲେ ଆମେ କେବଳ ବଞ୍ଚିପାରିବା ନାହିଁ, ଆମେ ବଞ୍ଚିବା ପାଇଁ ଖାଦ୍ୟ ମଧ୍ୟ ଦରକାର। ତାହେଲେ ଏଇ ଖାଦ୍ୟ କିଏ ଦଉଛି? କୋଉଠୁ ଆମେ ଏଇ ଖାଦ୍ୟ ପାଉଛେ? ନା, ଏଇ ଖାଦ୍ୟ ହିଁ ଏଇ ଉଦ୍ଭିଦ ଠାରୁ ପାଉଛେ। ଏଇ ଉଦ୍ଭିଦ ହିଁ ଆମକୁ ଫଳ ଆକାରରେ, ଖାଦ୍ୟ ଶସ୍ୟ ଆକାରରେ, ପନିପରିବା ଆକାରରେ ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ସେ ଯୋଗେଇ ଆମ ଜୀବନକୁ ବଞ୍ଚେଇ ରଖିଛି। ଆଉ କଣ କରୁଛି? ମାଟିକୁ ଜାବୁଡ଼ି ଧରଇ, କ୍ଷୟରୁ ତାହାକୁ ରକ୍ଷା କରଇ ବଉଳ ଲୋ। ସେ ତ ଆମରି ମଙ୍ଗଳ ପାଇଁ ବଉଳ ଲୋ। ଏ ଗଛ ଚେର କଣ କରୁଛି ନା ମାଟିକୁ ଜାବୁଡ଼ି ଧରୁଛି। ବର୍ଷା, ବାତ୍ୟା, ପବନରେ ଏ ଗଛ କଣ କରୁଛି ନା ମାଟିକୁ ସ୍ଥିର ଭାବରେ ଜାବୁଡ଼ିକି ଧରୁଛି, ଯାହାଫଳରେ କଣ ହଉଛି ନା ମାଟି କ୍ଷୟ ହଉନାହିଁ। କ୍ଷୟ ନ ହୋଇ କଣ ହଉଛି ନା ଯୋଉଠା ମାଟି ସେଇଠି ରହୁଛି। ଫଳରେ କଣ ହଉଛି ନା ମାଟିର ଉର୍ବରତା ନଷ୍ଟ ହଉନାହିଁ। ଆମେ ବିଭିନ୍ନ ପ୍ରକାର ଫସଲ ମଧ୍ୟ କରି ଆମର ପେଟକୁ ପୂରଣ କରିପାରୁଛେ ବା ବଞ୍ଚି ପାରୁଛେ। ତେଣୁ ଏଇ ଉଦ୍ଭିଦ ମଧ୍ୟ ମାଟିକୁ ଜାବୁଡ଼ି ଧରିକି ତାକୁ ବିଭିନ୍ନ କ୍ଷୟରୁ ରକ୍ଷା କରୁଛି। ତାପର ପଦଟି ହେଉଛି, ଆମ ରୋଜଗାର ପାଇଁ ଝୁଣା, ଲାଖ, ମହୁ ଥାଏ ଯୋଗାଇ ବଉଳ ଲୋ। ରୋଗକୁ ଔଷଧ ଦେଇ ବଉଳ ଲୋ। ଆମକୁ ଖାଦ୍ୟ ଦେଲା, ଆମକୁ ଅମ୍ଳଜାନ ବାଷ୍ପ ବଞ୍ଚିବା ପାଇଁ ଦେଲା, ଆମକୁ ଜଳ ବଞ୍ଚିବା ପାଇଁ ଦେଲା। ତା ସହିତ ଖାଲି ଏତିକି ହେଲେ ମଧ୍ୟ ବର୍ତ୍ତମାନ ସମାଜରେ ଆମେ ବିନା ଅର୍ଥ ବିନା ବଞ୍ଚିପାରିବା ନାହିଁ। ସବୁ ଆବଶ୍ୟକତା ଆମର ପୂରଣ ହୋଇପାରୁ ନାହିଁ। ତେଣୁ ଅନେକ ଜିନିଷ ଆମେ କିଣିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଟଙ୍କା, ଅର୍ଥ ମାନେ ଟଙ୍କା। ଏ ଟଙ୍କା କୋଉଠୁ ଆମେ ପାଇଥାଉ? ନା, ଏଇ ଜଙ୍ଗଲ ମଧ୍ୟ ଆମକୁ ଅର୍ଥ ଦେଇଥାଏ, ଟଙ୍କା ଦେଇଥାଏ। କେମିତି? ନା, ଜଙ୍ଗଲରୁ ଆମେ ଝୁଣା ପାଇଥାଉ। ଏଇ ଝୁଣାକୁ ବିକ୍ରି କରି ଲୋକମାନେ ଅନେକ ଟଙ୍କା ଉପାର୍ଜନ କରିଥାନ୍ତି। ଆଉ କଣ ପାଇଥାଉ? ଲାଖ। ଲାଖକୁ ମଧ୍ୟ ବିକ୍ରି କରି ଅନେକ ଟଙ୍କା ପାଇଥାନ୍ତି। ଏବଂ ଜଙ୍ଗଲରୁ ମହୁ ମଧ୍ୟ ମିଳେ। ମହୁ ମଧ୍ୟ ବିକ୍ରି କରିକି ଲୋକମାନେ ଅନେକ ଟଙ୍କା ଉପାର୍ଜନ କରିଥାନ୍ତି। ଏଥିସହିତ ଆଉ କ'ଣ କରିଥାନ୍ତି? ନା, ବିଭିନ୍ନ ଫସଲ କରିକି ତାହାକୁ ବିକ୍ରି କରିକି ଅନେକ ଅର୍ଥ ଉପାର୍ଜନ କରିଥାନ୍ତି, ଯଥା ଧାନ ଚାଷ, ନଡ଼ିଆ ଚାଷ, କଦଳୀ ଚାଷ, ଆଖୁ ଚାଷ, ଚିନାବାଦାମ ଚାଷ। ତେଣୁ ଏହିପରି ଭାବରେ ଅର୍ଥକାରୀ ଫସଲ କରି ଲୋକମାନେ ଅନେକ ଅର୍ଥ ଉପାର୍ଜନ କରିଥାନ୍ତି। ଆଉ କ'ଣ କରେ? ଖାଦ୍ୟ ପ୍ରସ୍ତୁତି ସମୟେ ଜଳୀୟ ବାଷ୍ପକୁ ବାୟୁରେ ଛାଡ଼େ ବଉଳ ଲୋ। ବାୟୁମଣ୍ଡଳ ଥଣ୍ଡା କରାଏ ବଉଳ ଲୋ। ଯେତେବେଳେ ଇଏ ଖାଦ୍ୟ ପ୍ରସ୍ତୁତି କରେ, ସେତେବେଳେ କ'ଣ କରେ ନା ମାଟି ତଳୁ ଜଳ ଆଣିକି ଖାଦ୍ୟ ପ୍ରସ୍ତୁତି କରିବା ସହିତ ଏବଂ ଖାଦ୍ୟ ପ୍ରସ୍ତୁତି ପରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳକୁ ଛାଡ଼ିବା ଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳର ଆମର ଯୋଉ ଉତ୍ତାପ, ଉତ୍ତାପକୁ କମ୍ କରିଦେଇଥାଏ, ଯାହାଫଳରେ ଆମେ ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇଥାଉ। ଯଦି ଉଦ୍ଭିଦ ନ ରହିବ, ତାହେଲେ ବାୟୁମଣ୍ଡଳର ତାପମାତ୍ରା ଏତେ ମାତ୍ରାରେ ବଢ଼ିଯିବ, ଯାହା ଆମ ପାଇଁ ଅସହ୍ୟ ହେବ। ଏହି ତାପମାତ୍ରା ବଢ଼ିଗଲେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା। ତା ସହିତ ଯେଉଁ ଅଂଶୁଘାତ, ସନଷ୍ଟ୍ରୋକ୍, ଇଂଲିଶରେ କହନ୍ତି ସନଷ୍ଟ୍ରୋକ୍, ଅଂଶୁଘାତ ଘଟି ଅନେକ ଜୀବନହାନି ମଧ୍ୟ ଘଟିବ। ତେଣୁ ଏଇ ଉଦ୍ଭିଦ ଆମର ବାୟୁମଣ୍ଡଳକୁ ମଧ୍ୟ ଥଣ୍ଡା କରାଉଛି। ଆଜିକାଲିର ଲୋକମାନେ ଘରେ ସେମାନେ ଶୀତଳୀକରଣ ଯନ୍ତ୍ର ବା ଯେଉଁ ଇଂଲିଶରେ କହୁଛନ୍ତି ଏସି ଲଗେଇକି ରହିପାରୁଛନ୍ତି। କିନ୍ତୁ ବାହାରକୁ ଆସିଲେ ବାହାରେ କ'ଣ ଚାରିଆଡ଼େ ଏସି ଲଗେଇ ପାରିବେ? ଲଗେଇ ପାରିବେନି। ତାହେଲେ ଏଇ ବାହାରର ବାୟୁମଣ୍ଡଳକୁ କିଏ ଥଣ୍ଡା କରୁଛି? ଏଇ ଉଦ୍ଭିଦ। ଏଇ ଉଦ୍ଭିଦ ବାୟୁମଣ୍ଡଳକୁ ଥଣ୍ଡା ରଖୁଛି। ଜଳୀୟ ବାଷ୍ପ ତ୍ୟାଗ କରି ଏ ବାୟୁମଣ୍ଡଳକୁ ଥଣ୍ଡା ରଖୁଛି ଏବଂ ଆମକୁ ଉତ୍ତାପରୁ ଆମ ଶରୀରକୁ ରକ୍ଷା କରୁଛି। ଖାଲି ଆମ ଶରୀର ନୁହଁ, ଟୋଟାଲ ଏଇ ଜୀବଜଗତକୁ ମଧ୍ୟ ସେ ରକ୍ଷା କରୁଛି। ସେଇଥିପାଇଁ ଏହାକୁ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। ଏହା ହେଉଛି ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର। ତେଣୁ ଏଇ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ଆମ ବାୟୁମଣ୍ଡଳକୁ ଥଣ୍ଡା ରଖୁଛି। ତେଣୁ ଏହିପରି ଭାବରେ ଉଦ୍ଭିଦ ବା ବୃକ୍ଷ ବା ଗଛ ଆମ ଜୀବନକୁ ରକ୍ଷା କରୁଛି। ସେଇଥିପାଇଁ ବୃକ୍ଷ ହିଁ ଜୀବନ। ସେଇଥିପାଇଁ ଆମେ କହୁଥାଏ, ବୃକ୍ଷ ହିଁ ଜୀବନ। ବୃକ୍ଷର ଜୀବନ ଅଛି, ଆମ ଜୀବନ ଅଛି। ବୃକ୍ଷର ଜୀବନ ନାହିଁ, ଆମ ଜୀବନ ନାହିଁ। ତେଣୁ ଆମେ ଆଜି ଏଇ ଅଧିବେଶନ ଶେଷରେ ଆମେ ଆଜି ସମସ୍ତେ ଶପଥ ନେବା। ଆମର ବିଗତ ଫନି ବାତ୍ୟାରେ ନଷ୍ଟ ହୋଇଥିବା ଜଙ୍ଗଲକୁ ଆମେ ସମସ୍ତେ ଗଛ ଲଗେଇ, ଗଛର ଯତ୍ନ ନେଇ, ପୁନର୍ବାର ଯେଉଁ ଜଙ୍ଗଲ ଆମର ଥିଲା, ଆମକୁ ସୁରକ୍ଷା ଦେଉଥିଲା, ସେଇ ଜଙ୍ଗଲ ସୃଷ୍ଟି କରିବା। ଏହି ଶପଥ ନେଇ ଆଜିର ଏହି ଅଧିବେଶନକୁ ମୁଁ ଏଇଠି ଶେଷ କରୁଛି। ତୁମେମାନେ ବହୁ ସମୟ ଦେଇ ମୋ ସହିତ ସହଯୋଗ କରିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।